ईश्वर जगत को एत प्रेम कले जे से निजर एकमात्र पुत्र को दान कले जेपरी जे कही ताहांगटारे विश्वास करे से अनंत जीवन लाभ करिबो। जय जीशु। मोर प्रिय भाई भौनी माने सुनिबा प्रथम कोरिंथियो अध्याय 15 पद संख्या 19। आमे जदि केवल इग जीवन निमंदे ख्रीष्टंग ठारे आस्था स्थापन करिथाउ तबे समस्त लोकक अपेक्षा आमे सबुठारु खत भाग्य। सदु पावल आंभमानक कहंती कु विषयरे कौन पाए बारंबार आम जीशं आम आशा भरसा रखा दरकार कु विषय आम प्रार्थना करवा दरकार। आम जानू सान पान को बहुत बढ़िया लगे आइसक्रीम बेलून खेलना कि आम जानू से गुड़िकर मूल्य केत समय पर्यटन र केते दूर को ये विषय गुड़िक ये जिनस गुड़िक आग को से पार आम भल जानु तेणु सदपावल आंभ मान कहती को विषय एका आम प्रार्थना करवा दरकार। नव जीवन ध्यान केन्द्र ठिया है कि मुझे वर्तमान आपण मान ये वाक्य परेषण कला बेलकू बहुत लोक मैंने ध्यान केन्द्र रु प्रार्थना साहय मगुच्ची फोन मध्यम लिखित आकार विभिन्न मध्यम गुड़िकंश जन प्रार्थना विषय गुड़िक स्वामी पाए प्रमोशन स्त्री पाए सुस्थता झील पाए भल गोटे प्रस्ताव पुओ पाए चाकरी सान पाए टे पाठपढ़ा नुआ गोटे घर अधिकांश आखर विषय मुझे जमी पवित्र जीवन जापन करी बाइबल पढ़ापाई प्रभु संगे भल गोटे संपर्क आड़ को आसवापाई प्रार्थना करने आम पाई प्रार्थना करूँ बोली कहीकि डाकुवा ध्यान केन्द्र तरफ प्रार्थना साहय मगुवा लोक मैंने बहुत बहुत कम संगे संगे आपण मैंने मत पचारे फादर से कौन भूल अच्छी कहीं जीशु निजे कहते माति को समाचार दिया सात पद संख्या सात माग तुमको दिया खोज तुम्हें पाइब द्वारे आघात कर आहा तुम पाए खुला जीव जीशु निजे कहते माग खोज और द्वार आघात कर आम खाद्य पाए लुगापट पाए बासग्रह पाए ये पृथ्वी में आम जमी सुख शांति सबुदिन आम रोगू से मागार कि भूल अच्छी की ना कि भूल ना कि मन रखु एगुड़ खाद्य लुगापट बासग्रह पदवी पाठपढ़ा स्वामी स्त्री जहाँ सब ये पृथ्वी में अच्छी केत दूर को आंभ मान को आग को नहीं पार ए गुड़िकर मूल्य केते समय पर्यटन रही बुझा दरकार कहीं जीशु निजे कहते माती समाचार दिया चारि पद संगे चारि लेखा अच्छी मनुष्य केवल रोटी रे बंचे ना बर ईश्वर मुख निस्तृत प्रत्येक बाणी रे बंचे माने आंभ मान पृथ्वी शांति रे सुखरे भलरे रही केवल खाद्य लुगापट बासग्रह पाठपढ़ा चाकरी घर गाड़ी इत्यादि हेब ना तेणु साधु पावल आंभ मान को कहले प्रथम गुरी 15:19 आमे जदि केवल इह जीवन निमंत ख्रीष्टंग आस्था स्थापन करिथाउ तबे समस्त लोकक अपेक्षा आम सबुठारु हतभाग्य।
ଯୀଶୁ ଜୟ ଯୀଶୁ। ଆହୁରି ମନେ କରନ୍ତୁ ଆମେ ଏଗୁଡ଼ିକ ସବୁ କିଛି ପାଇ ଖାଦ୍ୟ ଲୁଗାପଟ ବାସଗୃହ ଶିକ୍ଷା ପାଠପଢ଼ା ଚାକିରି ଏଇଟା ଯାହା ସବୁ ସବୁ ଆମେ ମାଗୁଛୁ ଠିକ୍ ଅଛି, କିନ୍ତୁ ସମୟ ଆସିବ ଏଗୁଡ଼ିକ ପାଇଁ ଆଉ ଆମ ଜୀବନରେ ଆଉ କିଛି ମୂଲ୍ୟ ନଥିବା ଗୋଟିଏ ସମୟ ଆସିବ। ବର୍ତ୍ତମାନ ଆମକୁ ଏବେ ଖାଦ୍ୟ ବଢ଼ିଆ ଲାଗିବ, ଷାଠିଏ ସତୁରୀ ଅଶୀ ବୟସ ହେଲା ପରେ ଜଣଙ୍କୁ କେତେ ସେ ଖାଏ ସବୁ ଅଛି, ଆଉ ଟିକେ ଆଗକୁ ଗଲେ ଖାଦ୍ୟ ଦରକାର ନାହିଁ। ଏବେ ଆମେ ଲୁଗାପଟ ପାଇଁ ବଢ଼ିଆ ସେ ଫ୍ୟାସନ୍ ଏ ଫ୍ୟାସନ୍ ଏଗୁଡ଼ିକ ପଛରେ ସତୁରୀ ଅଶୀ ବୟସ ପରେ ଜଣେ ବୟସ୍କ ଲୋକକୁ ଆଉ ଲୁଗାପଟ ଥାଉ ନଥାଉ କିଏ ମନେ ସମାନ। ବର୍ତ୍ତମାନ ଆମେ ଯେଉଁ ଜିନିଷ ଗୁଡ଼ିକ ପାଇଁ ସବୁ ଆମେ ବ୍ୟସ୍ତ ହେଇକି ଆମେ ବୁଲୁଛୁ ଦିନ ରାତି ସେ ପଛରେ ଆମେ ଦୌଡ଼ୁଛୁ, ସମୟ ଆସିବ ଏଗୁଡ଼ିକ ପାଇଁ ଆମକୁ ଆଉ କିଛି ମୂଲ୍ୟ ନାହିଁ। ଆମେ ଜାଣୁଛୁ ଜୁଦାସଙ୍କ ଜୀବନୀ ତିରିଶ ରୌପ୍ୟ ମୁଦ୍ରା ପାଇଁ ସେ ସଦା ପ୍ରଭୁଙ୍କୁ ସେ ବିଶ୍ୱାସଘାତ କଲେ, କିନ୍ତୁ ମାତ୍ର ସେ ସମାଚାର ଦେଇ ସତେଇଶ ପ୍ରସଙ୍ଗେ ପାଞ୍ଚରେ ଦେଖିବାକୁ ପାଇବୁ ସେଇ ତିରିଶ ରୌପ୍ୟ ମୁଦ୍ରା ଗୁଡ଼ିକ ସେ ମନ୍ଦିରରେ ପଫାଡ଼ି ଦେଇ ଫିଙ୍ଗି ଦେଇ ଆଉ ତାକୁ ତାର ମୂଲ୍ୟ ନାହିଁ। ହେଲେ ଯେଉଁ ଜିନିଷ ଗୁଡ଼ିକ ପାଇଁ ସବୁ ଆଜିକାଲି ଆମେ ଗୁରୁତ୍ୱ ଦେଉଛୁ ସେଗୁଡ଼ିକ ପାଇଁ ହିଁ ଆମେ ପ୍ରାର୍ଥନା କରୁଛୁ, ମାଳ ଜପ କରୁଛୁ, ଧ୍ୟାନ କେନ୍ଦ୍ରକୁ ଆମେ ଯାଉଛୁ, ଉପବାସ କରୁଛୁ, ଗୋଟିଏ ପରେ ଗୋଟିଏ ଯାହା ସବୁ ଆମେ କରୁଛୁ ସବୁ କିଛି ନା କିଛି ଏଇ ପୃଥିବୀରେ ପାଇବା ପାଇଁ। ମନେ ରଖନ୍ତୁ ମୋର ଭାଇ ଭଉଣୀମାନେ ଏଗୁଡ଼ିକ ସବୁ ଦିନ ଆସିବ ଏଗୁଡ଼ିକ ପାଇଁ ଆମକୁ ଆଉ ମୂଲ୍ୟ ନାହିଁ, ଏଗୁଡ଼ିକ ଆମକୁ ଆଉ ଦରକାର ନାହିଁ। ତେଣୁ ସାଧୁ ପାଉଳ ଆମ୍ଭମାନଙ୍କୁ କହିଲେ ଆମେ ଯଦି କେବଳ ଇଗ ଜୀବନ ନିମନ୍ତେ କୃଷ୍ଣଙ୍କ ଠାରେ ଆସ୍ଥା ସ୍ଥାପନ କରିଥାଉ, ପରବର୍ତ୍ତୀ ପଦଗୁଡ଼ିକ ଭଲରେ ଶୁଣନ୍ତୁ, ତେବେ ସମସ୍ତ ଲୋକଙ୍କ ଅପେକ୍ଷା ଆମେ ସବୁଠାରୁ ଦୁର୍ଭାଗ୍ୟ ଲୋକମାନେ ହତଭାଗ୍ୟ ଲୋକମାନେ। ଭଲରେ ଶୁଣନ୍ତୁ, ଆହୁରି ଆମେ ଜାଣୁଛୁ ମାତୃଙ୍କ ସୁସମାଚାର ଅଧ୍ୟାୟ ଷୋହଳ ପଦ ସଂଖ୍ୟା ଚବିଶ, ମନୁଷ୍ୟ ଯଦି ସାରା ଜଗତ ଲାଭ କରେ କିନ୍ତୁ ନିଜ ଜୀବନ ହରାଏ ତେବେ ସେଥିରେ ତାର କି ଲାଭ, କାରଣ ମନୁଷ୍ୟ ନିଜ ଜୀବନ ବିନିମୟରେ ଆଉ କ'ଣ ଦେଇପାରିବ। ସାରା ଜଗତ ଲାଭ କରିବା ପାଇଁ ଯୀଶୁଙ୍କ ନିକଟକୁ ଆମେ ଧାଇଁକି ଆସୁଛୁ ଯେକୌଣସି ସମୟରେ ଆମର ପ୍ରାର୍ଥନା ଉଦ୍ଦେଶ୍ୟ ଗୁଡ଼ିକରେ ମଧ୍ୟସ୍ଥ ପ୍ରାର୍ଥନା ଗୁଡ଼ିକର ବିଷୟ ଗୁଡ଼ିକ ଆପଣମାନେ ଦେଖନ୍ତୁ ଯେକୌଣସି ଆମେ ପ୍ରତ୍ୟେକ ଜଣଙ୍କର ଆମର ବିଷୟବସ୍ତୁ ସବୁ କ'ଣ। ସାରା ଜଗତ ତୁମେ ଲାଭ କରେ କିନ୍ତୁ ନିଜର ଜୀବନ ହରାଏ କିଛି ମୂଲ୍ୟ ନାହିଁ। ପ୍ରେଜ୍ ଦ ଲର୍ଡ, ପ୍ରେଜ୍ ଦ ଲର୍ଡ, ପ୍ରେଜ୍ ଦ ଲର୍ଡ। ତେଣୁ ଯୀଶୁ ଆମ୍ଭମାନଙ୍କୁ ଶିକ୍ଷା ଦେଲେ ମାତୃଙ୍କ ସୁସମାଚାର ଅଧ୍ୟାୟ ଛଅ ପଦ ସଂଖ୍ୟା ତେତିଶରେ, ତୁମେ ପ୍ରଥମେ ଈଶ୍ୱରଙ୍କ ରାଜ୍ୟ ତାହାଙ୍କ ଧାର୍ମିକତାରେ ଅନ୍ୱେଷଣ କର, ଆଉ ଏ ସମସ୍ତ ମଧ୍ୟ ତୁମକୁ ଦିଆଯିବ। ପ୍ରଥମ ଈଶ୍ୱର ଆଉ ତାଙ୍କ ରାଜ୍ୟ ଯୀଶୁ ଅନ୍ୟ ସବୁ ତୁମକୁ ଦିଆଯିବ। କ'ଣ ସବୁ? ମାତ୍ୟୁ ଛଅ ଏକତିରିଶ, ତେଣୁ କ'ଣ ଖାଇବା, କ'ଣ ପିଇବା, କିଏ ବା କ'ଣ ପିନ୍ଧିବା ବୋଲି ଚିନ୍ତିତ ହୁଅ ନାହିଁ। ପ୍ରେଜ୍ ଦ ଲର୍ଡ, ପ୍ରେଜ୍ ଦ ଲର୍ଡ। ତେଣୁ ଦେଖନ୍ତୁ ମୋର ଭାଇ ଭଉଣୀମାନେ, କେଉଁ ବିଷୟ ଗୁଡ଼ିକ ପାଇଁ ଆମେ ପ୍ରାର୍ଥନା କରିବୁ କ�ଣିକ ମାତ୍ର ଏଇ ଜୀବନରେ କେମିତି ଆମେ ସୁଖରେ ଶାନ୍ତିରେ ରହିବୁ ଏତିକି ଆମେ ଭଲରେ ଆମେ ବୁଝିବା। ଯୀଶୁଙ୍କ ପ୍ରକୃତରେ ଆମ୍ଭମାନଙ୍କୁ ପ୍ରତ୍ୟେକ ମନୁଷ୍ୟକୁ ଦେଖିଲା ବେଳେ ତାଙ୍କର ଆଖିରେ ସେ ଦେଖୁଛନ୍ତି ଆମର ଆତ୍ମା, ତାଙ୍କର ଚିନ୍ତା ଯେମିତି ଆମ୍ଭମାନଙ୍କୁ ସବୁଦିନ ସ୍ୱର୍ଗରେ ତା
ତାଙ୍କର ସ୍ତୁତି ବନ୍ଦନ ପ୍ରଶଂସା କରି ସ୍ୱର୍ଗରେ ରଖିବା ତାହା ହିଁ ତାଙ୍କର ପ୍ଲାନ୍। କିନ୍ତୁ ଆମେ ଏଇଠି ଆରମ୍ଭରେ ଯେମିତି ମୁଁ କହିଲି, ସାନ ପିଲାମାନେ ଆଇସ୍କ୍ରିମ୍ ପାଇଁ, ଖେଳନା ପାଇଁ, ବେଲୁନ୍ ପାଇଁ, ତାହା ହିଁ ସେମାନଙ୍କ ଜୀବନୀ, ତାହା ନ ମିଳିଲେ। କିନ୍ତୁ ଆମେ ଜାଣୁଛୁ ତ ସେଗୁଡ଼ିକର ମୂଲ୍ୟ କେତେ ଅଛି, ସମାନ ହେଲେ ଈଶ୍ୱର ଚାହାନ୍ତି ଆମେ ଯେମିତି ସୁଖରେ ଶାନ୍ତିରେ ଭଲରେ ସବୁଦିନ ପାଇଁ ସେ ପ୍ରଭୁଙ୍କର ସ୍ତୁତି ବନ୍ଦନ ପ୍ରଶଂସା କରି ସ୍ୱର୍ଗରେ ଅଗଣ୍ୟ ଦେବଦୂତଗଣଙ୍କ ସଙ୍ଗେ ସାଧୁ ସାଧିଗଣଙ୍କ ସଙ୍ଗେ ସେ ଈଶ୍ୱରଙ୍କର ସ୍ତୁତି ବନ୍ଦନ ପ୍ରଶଂସା ଆମେ କରିବୁ। ତାମାନେ କ'ଣ, ଏ ପୃଥିବୀରେ ଆମେ ଭିକାରୀ ରକମ ରହିବା ଦରକାର କି? କେବେ ହେଲେ ନାହିଁ। ବର୍ତ୍ତମାନ ଆମେ ଶୁଣିଲୁ ତ ମାତୃ ଚତୁର୍ଦ୍ଦେଶୀ, ପ୍ରଥମ ତୁମେ ସ୍ୱର୍ଗରାଜ୍ୟ ସେ ବିଷୟରେ ଚିନ୍ତା କର, ଅନ୍ୟ ସବୁ ତୁମ ଭଗବାନଙ୍କୁ ଦିଆଯିବ। ଯଖନ ବିଶେଷ ସମାଚାର ଅଧ୍ୟାୟ 6 ଭଗବାନଙ୍କୁ ଦେଖିବାକୁ ପାଇବୁ, ଯୀଶୁ ଆଶ୍ଚର୍ଯ୍ୟ ଭାବେ ପ୍ରାୟ 20,000 ଅଧିକ ଲୋକମାନେ, କେମିତି 20,000 ଆସିଲା, 5,000 ପୁରୁଷ ନିଶ୍ଚୟ, ଆହୁରି 5,000 ସେମାନଙ୍କର ସ୍ତ୍ରୀମାନେ, ନିଶ୍ଚୟ 2-3 ଜଣ ପିଲାମାନେ ଥିବେ ପ୍ରତ୍ୟେକ ପରିବାର ପାଇଁ, ହେଲେ 20,000 ଲୋକମାନଙ୍କୁ ଆଶ୍ଚର୍ଯ୍ୟ ଭାବେ ଖୁଆଇଲେ। କିଏ ଏ ଲୋକମାନେ? ପ୍ରଭୁ ଆମକୁ କିଛି ଖାଇବାକୁ ଦିଅ ଦିଅ ଦିଅନ୍ତୁ ବୋଲି ତାଙ୍କ ପଛରେ ଆସୁଥିବା ଲୋକମାନେ କି? ନାହିଁ, ବାକ୍ୟ ଶୁଣିବା ପାଇଁ, ସ୍ୱର୍ଗରାଜ୍ୟ ବିଷୟରେ ବୁଝିବା ପାଇଁ ତାଙ୍କ ପଛରେ ତାଙ୍କ ସଙ୍ଗେ ଥିବା ଲୋକମାନଙ୍କୁ। ତାମାନେ ଆମେ ଆମର ଆଧ୍ୟାତ୍ମିକ ଜୀବନର ପ୍ରଥମ ସ୍ଥାନ ଈଶ୍ୱରଙ୍କ ଆମେ ଦେବା ବେଳେ ନିଶ୍ଚୟ ସେ ଆମ୍ଭମାନଙ୍କୁ ଆଉ ହତାଶ ହେବାକୁ ଆମେ ଆଉ ସେ ଛାଡ଼ିବ ନାହିଁ। ପ୍ରେଜ୍ ଦ ଲର୍ଡ, ପ୍ରେଜ୍ ଦ ଲର୍ଡ, ପ୍ରେଜ୍ ଦ ଲର୍ଡ। ତେଣୁ ସାଧୁ ପାଉଲ ଆଜି ଆମ୍ଭମାନଙ୍କୁ ଦେଇଥିବା ଏହି ଉପଦେଶ, ଆମେ ଯଦି କେବଳ ଇହ ଜୀବନ ନିମନ୍ତେ ଖ୍ରୀଷ୍ଟଙ୍କ ଠାରେ ଆସ୍ଥା ସ୍ଥାପନ କରିଥାଉ, ତେବେ ଆମେ ସମସ୍ତ ଲୋକଙ୍କ ଅପେକ୍ଷା ଆମେ ସବୁଠାରୁ ଖତଭାଗି। ହେଲେ ମୋର ଭାଇ ଭଉଣୀମାନେ, ଆମେ ଯୀଶୁଙ୍କର ଶିଷ୍ୟମାନେ, ମୁଁ ବିଶ୍ୱାସ କରେ ଏ ସମୟରେ, ଏ କରୋନା ସମୟରେ ଆମେ ବାରମ୍ବାର ଆମେ ପ୍ରାର୍ଥନା କରୁଛୁ, କେବଳ ଆମ ବେଲୁନ୍ ପାଇଁ, ଖେଳନା ପାଇଁ, ଆଇସ୍କ୍ରିମ୍ ପାଇଁ ସେତିକି ଆମେ ପ୍ରାର୍ଥନା କଲେ ହେବ କି? ଟିକେ ଭଲ ମନ୍ଦ ଟିକେ ଖାଇବାକୁ ଦିଅନ୍ତୁ, ଚାକିରି ଦିଅନ୍ତୁ, ଏଇଟା ଦିଅନ୍ତୁ, ସେଇଟା ଦିଅନ୍ତୁ। ମୁଁ କହିଲି ଏଗୁଡ଼ିକର ମୂଲ୍ୟ ବେଶୀ ସମୟ ନାହିଁ। ତେଣୁ ଆମେ ସେ ସ୍ୱର୍ଗକୁ ଅନେଇକି ଏ ପୃଥିବୀରେ ଆମେ ରହିବ, ସେତେବେଳେ କେବଳ ସ୍ୱର୍ଗରେ ଗୋଟିଏ ଟିକେଟ୍ ମିଳିବ ତା ମାତ୍ର ନୁହଁ, ଏ ପୃଥିବୀରେ ମଧ୍ୟ ଆମ୍ଭମାନେ ଯେମିତି ସୁଖରେ ଶାନ୍ତିରେ ଯେତେବେଳେ ଆମକୁ ରଖିବା ପାଇଁ ପ୍ରଭୁ ଜାଣୁଛନ୍ତି। କିନ୍ତୁ ଆମେ ସ୍ୱର୍ଗକୁ ଅନେଇବା ଦରକାର, ଆତ୍ମା ବିଷୟରେ ଚିନ୍ତା କରିବା ବେଳେ ପ୍ରଭୁ ଆମକୁ ଏଇ ପୃଥିବୀରେ ଯାହା ସବୁ ଦରକାର ସବୁ ଦେବେ। ପୁଣି ଥରେ ସେ ବାକ୍ୟ ପ୍ରଥମ କରିନ୍ତିଓ ଅଧ୍ୟାୟ 15 ପଦ ସଂଖ୍ୟା 19, ଆମେ ଯଦି କେବଳ ଇହ ଜୀବନ ନିମନ୍ତେ ଖ୍ରୀଷ୍ଟଙ୍କ ଠାରେ ଆସ୍ଥା ସ୍ଥାପନ କରିଥାଉ, ତେବେ ସମସ୍ତ ଲୋକଙ୍କ ଅପେକ୍ଷା ଆମେ ସବୁଠାରୁ ହତଭାଗ୍ୟ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର, ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।